मास्टर हे माँ तोर जेमती एतु बड़ पार्टी छिपी कलानी जदि तू ठीक बेले चंदन को राखिली बोली कहीदू आम प्लांटा सब फसर फाटी जीव बापा बोल मु का झियो कहला तम झियोटी हाँ ती मो झियो झियो नुह तो खाती गुआ घियो हे माँ जमा देरी करना जोई पो बाहर जदि आसी घर भितर देखिनिए तार अड़ुआरे मुस्कुली है जीव मम्मी ठीक है शीघ्र मते चलिला मैं तर आसुची का सब कहि सब मने अछि तो आसुची बाय बापा आज मौसम बड़ा बेईमान है आज मौसम बड़ा बेईमान है आज मौसम थप्पड़ मार के ओ राजवे कौन खबर ଆଉ କେତେ ଦିନ ମୋତେ ଅନ୍ଧାର ଘରେ ଅଭିନୟ କରିବାକୁ ପଡ଼ିବ କୁହନ୍ତୁ ଆଉ କେତେ ଦିନ ମୋତେ ଟିକେ ଅଭିନୟ କରିବାକୁ ପଡ଼ିବ ପ୍ଲାନ୍ଟା ବର୍ତ୍ତମାନ ସେଟଅପ୍ ହେଇସାରିଛି ନାଟକର ପ୍ରଥମ ଦୃଶ୍ୟର ପ୍ରଥମ ଇଂସରେ ମହେଶ ମହାପାତ୍ର ବଙ୍ଗଳାରେ ବମ୍ବା ଛବ ଛାପଡ଼ ମାର୍କେ ଏ ବାପା ଚୁଲବୁଲି ଏତେ ତରତର ହଅନା ରେ ନହେଲେ ବୋମାଟା ଫୁସୁରି ଯିବ ଆଗେ ଚନ୍ଦନ ସହିତ ସିଆର ବାହାଘରଟା ସରୁ ଆଉ କାନୁ ଢୋଲିଆ ହରିଓମ ଶରଣ ହେଇଯିବ କାନୁ ଢୋଲିଆଟା 21 ଦିନ ଭିତରେ ମରିବ ଆଚ୍ଛା ହଉ ଠିକ ଅଛି ରାଜବୀର ଗୋଟେ କାମ କର ତୁ ଯଥା ଶୀଘ୍ର ପାରୁଛୁ ବାହାରି ପଡେ ମୁଁ ତତେ ନେଇ ଏୟାରପୋର୍ଟରେ ଛାଡ଼ି ଆସିବି ତୁ କିଛି ଦିନ ଲଣ୍ଡନରେ ରହିବୁ ଆଉ ଲଣ୍ଡନରେ ରହି ମହେଶ ମହାପାତ୍ରକୁ ଫୋନ କରିବୁ ତୁ ଯଦି ସେଠୁ ମହେଶ ମହାପାତ୍ରକୁ ଫୋନ କଲୁ ତାର ସବୁ ସନ୍ଦେହଟା ଦୂର ହୋଇଯିବ ଆଉ ତାପରେ ସେ ତମର ବାହାଘରଟାକୁ ଟାଇମ୍ ଫିକ୍ସ କରିଦେବ ଆଉ ତାପରେ ତୁ ଲଣ୍ଡନରୁ ଓଡ଼ିଶା ଆସିବୁ ଓଡ଼ି ୟେସ୍ ଆରେ ଯା ଡେରି ବି କରନା ଯଥା ଶୀଘ୍ର ପାରୁଛୁ ବାହାରି ପଡ଼ ଆରେ ଯା कौन आज्ञा मो भौणी की मेडिकल नापी मोर किसी टंका दरकार थी आज्ञा किसी टंका दरकार थी अरे तोर जिते टंका दरकार सब मुझे अरे मुझे न दे पारि सार निजे जाई देकी आसबे अरे तुम भौणी किए आम भौणी किए जा राजबीर डेरी करना जिते शीघ्र पार्छु बाहरी पड़ अरे जा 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 धर्म कके आमे हेलु पुलिस वाला नारी मानकु सुरक्षा दायित्वटा होची आम पुलिस भाई जार डर नाई तार हे बापा चुलबुली साप बंग गप शुणिचु ना माने जदि राजबीर होई साप होई आमको दर्शन कला मु चुलबुल पंडा मो कथारे जे राजी न हुए ताकू करी दिए नंटा थप्पड़ मार के कोकई रे सोळा जति आम कथारे राजी न हुए हाणी देवी हाणी की टुकुरा टुकुरा करी देवी कोकई रे नहीं अपाड़ी देवी बे कोकई बोला कोकई मो बोला गोटे कथा कही कौन कुआ कुआ कोकई कौन कह कह तमर जो ना कसाई ना कसाई रो जस्ट टर्निंग टा बुलिले बेला सेटा थिला कोकई सेटा कुआ अछि हां हां कोकई जस्ट मो से टर्निंग टा बुलिले बेला को कहला कोकई काखरे धरी कलसी अंटा भागी चालू थाए 16 बयस कोकई मो
ତାକୁ ଦେଖି ମୋ ଗାଡ଼ିଟା ସେଇଠି ଅଟକି ଗଲା। ସାଙ୍ଗେ ସାଙ୍ଗେ ମୋ ପାଟିରୁ ବାହାରି ପଇଲା କଣ ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ କୋକେଇନ୍ ତାକୁ ତେର ଛାଚା ହାଡ଼ି ରାଜ ହସି ଚାଲି କୋକେଇନ୍ ମୋର ଇଚ୍ଛା ହଉଥାଏ ତାକୁ ସେଇଠି କୁଣ୍ଡେଇ ପକେଇଲେ। ତୁ ଜମା ଜାଣିନୁ ସେ ନାଁ କସାଇ ପିଲାକୁ ଛୋଟ ଭଳିକା ହଉଛନ୍ତି। ଅନେଇଲୁ ବାପା ପୁଲିସ କିଛି ମାନିବେନି ଏମିତି ବେତାଳିଆ ନେଇ ମାରିଲେ କୋକେଇନ୍ ତାର ରୂପଟା ଦେଖି ମୋ ମନରୁ ଜମା ଯାଉନାହିଁ। କୋକେଇନ୍ ମୋ ପାଟିରେ ଟିକେ ଆଇଁଷ ବାଜନ୍ତାନି। ମୁଁ ସହ ଜାଣିଥିବା ତୁ ନ ଖାଇଲେ ଛାଡ଼ିବୁ। ହଁ ଛାଡ଼େ ତା ନାଁଟା କଣ କହିଲୁ? ତା ନାଁଟା ଦୀପା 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 କୋକେଇନ୍ ଦୀପା ନୁହଁ ତ ପୁରା ରାଧା। ଆରେ ବାପା ସେଇ ଯୋଉ ଦୀପା କଥା କହୁଛୁ ଏ ଯୋଉ ଗୋପୀ ବହୁରିଆର ଝିଅ ହଲେଇଲୁ ତାକୁ ଛୁଇଁଲେ ସହ ଜାତି ଯିବ ତ କାହିଁ ପଇତା ବି ମାରା ହବ। କୋକେଇନ୍ ଗାନ୍ଧୀ କହିଛନ୍ତି କଣ କହିଛନ୍ତି ମା? ମଣିଷ ହଉଛି ଗୋଟାଏ ଜାତି। ରାଧା ଆସିବ ମୋ ପାଖରେ ବସିବ ଗୀତଟିଏ ହବ ନାଚଟିଏ ହବ। କୋଉ ଗୀତ? ରାଧା ରାଧା ନାଚିବ ରାଧା ନାଚିବ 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 ରାଧା କମର ହଲେଇ ଆଜି ନାଚିବ ରାଧା କମର ହଲେଇ ଆଜି ନାଚିବ। କୋକେଇନ୍ ଆଚ୍ଛା ଠିକ ଅଛି ତମେ ବାହାରି ପଡ଼ିଲ ଠିକ ଅଛି ମୁଁ ନାହିଁ ତମକୁ ପ୍ଲାଟଫର୍ମରେ ଛାଡ଼ି ଦେଇ ଆସିବି। ଆଜି ଯୋଉ ଏଠି ଯାହା ବି କାମ ରହିଲା କୋକେଇନ୍ ସବୁ ସମ୍ଭାଳିବେ। କଣ କୋକେଇନ୍? ମୁଁ ସବୁ ବୁଝିଲେ ମୁଁ ତ ହାତରେ କରିବା ମାଷ୍ଟର ମୁଁ କାହିଁ ନ ବୁଝିପାରିବି। ହଉ ଠିକ ଅଛି କୋକେଇନ୍ ଆମେ ଆସୁଛୁ ଆସୁଛୁ କୋକେଇନ୍ ଚାଲ ଚାଲ ଶଳା କାନ୍ଦୁ ଡଲିଆ ଯଦି 21 ଦିନ ଭିତରେ ନ ମଲା ମୋ ସମୁଦି ମହେଶ ବାବା ଯେମିତି ରାଗିଛି ଶଳା ମତେ ମାରି ପକେଇବ। ଆଉ ଇଏ ଶଳା ଚୁଲବୁଲି ପଣ୍ଡା ଆମ ବାପ ଝିଅ ପିଛା ଯାହା ପଇସା ଖର୍ଚ୍ଚ କଲାଣି ସେ ଶଳା ବି ଆମ ପେଟରେ ଚଢିଯିବ। କଣ ମୋ ଜ୍ୟୋତିଷ ଗଣନାଟା ଭୁଲ ହେଇଗଲା ନା କଣ?